ଆମେ ଆଜି ଖାଇବାକୁ କଣ ବନେଇବୁ? ଆଜି ପଣସ କଠା ତରକାରୀ କରିବା ଚାଲ। ହଉ। ଆସନ୍ତୁ ଏବେ ଆମେ ତେଲ ପକେଇବା। କଡ଼େଇ ଗରମ ହେଇ ସାରିଲାଣି, ତେଲ ପକେଇବା। ତେଲ ପକେଇ ସାରିଲା ପରେ ଆମେ ପଣସ କଠା ଆଳୁକୁ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଏମିତି ପଣସ କଠାଟା ଆମର ଭାଜି ହେଉଛି। ହଁ, ଆଉ ଗୋଟେ କଥା ଏଠି କହିଦେଉଛି, ଆମେ ଯେଉଁ ସିଝେଇକି ରଖିଥିବା ପଣସ କଠା ଆଳୁ, ତା ଦେହରେ ଆଗରୁ ଆମେ ତେଲ ଟିକେ ଲୁଣ ହଳଦୀ ସବୁ ମିଶାଇକି ସିଝେଇକି ରଖିଥିଲି। ତାକୁ ଛାଣିକି ଏବେ ଭାଜୁଛୁ। ଦେଖନ୍ତୁ ଆମର କେମିତି ଭାଜି ହେଇଯାଇଛି ଆସିଛି ପଣସ କଠା ଆଳୁ। ଆସନ୍ତୁ ଦେଖିବା ଆମର ଏଥରକ ପଣସ କଠା କେଡ଼େ ସୁନ୍ଦର ଭାବରେ ଲାଲ ଲାଲ ହେଇ ଭାଜି ହେଇଯାଇଛି। ଆଉ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ଫେରେ ମସଲା ଆମେ ପ୍ରସ୍ତୁତ କରିବା। କଡ଼େଇ ଗରମ ହେଇସାରିଲା ପରେ ଆମେ ତେଲ ଦେଲେ, ଆମେ ପକେଇବା ଏବେ ଗରମ ମସଲା, ଜିରା, ଆମେ ଗୋଟି ମସଲା ଦେଲେ। ତାପରେ ଏବେ ମସଲା ବାଟିକି ଆଗରୁ ବାଟିକି ରଖିଥିବା କାଜୁ, ଚାରୁମଗଜ, ଅଳ୍ପ ଟିକେ ଅଦା ଦେଇକି ମସଲା ଯେଉଁ ପ୍ରସ୍ତୁତ କରିଥିଲେ ତାକୁ ଏବେ ଆମେ ଟିକେ କଷିବା। ତାପରେ ଆମେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଏବେ ପକେଇବା। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ ଆମର କେମିତି ମସଲାଟା ଲାଲ ହେଇ ଆସିଲାଣି। ବିନା ପିଆଜ ରସୁଣରେ ପଣସ କଠା ତରକାରୀଟା କେତେ ସୁନ୍ଦର ଭାବେ ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ କେମିତି ମସଲାଟା ଆମର କଷି ହେଇ ଆସିଲାଣି। ଦେଖନ୍ତୁ କେମିତି ଆମର ମସଲାଟା ଭଲ ଭାବରେ କଷି ହେଇସାରିଲାଣି। ଆମେ ଏବେ ଆଗରୁ ଭାଜିକି ରଖିଥିବା ପଣସ କଠା ଆଉ ଆଳୁକୁ ମସଲା ଦେହରେ ପକେଇବା।
देखंतु केते सुंदर हमर देखा जाउची बिना प्याज रसुन रे तरकारीटा एबे पूरा भाव में कषि हो साराणी आम एबे से पानी दबा आपण मैंने चाहिए गरम पानी दे पारे नचेत ठंडा पानी भी दे पारे। देखो तरकारीटार तरकारीटा कलरटा देखु एबे आमे किछि समय आमर एबे तरकारीटा हो आसला आमे धनिया पत्र टिके देदेबा आपण मैंने चाहिए आपको रुटी रे भात रे भी खाई पारे। सुंदर भाव में गैसटा बंद करदेबा किसी समय तरकारीटा घोड़े रख।